ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ସତ କହିବେ ନା ସାଙ୍ଗମାନେ, ଗୋଟେ ଜିନିଷ ତୁମକୁ ପସନ୍ଦ ଆସିଯାଇଥିବ, ଯଦି ସେ ଜିନିଷଟା ଆଣିପାରିଲନି, ବହୁତ କଷ୍ଟ ହୁଏ ନା ମନରେ? ମୁଁ ବି ସେମିତି କାଲି ତୋଷାଳି ମେଳାରେ ଗୋଟେ ବ୍ୟାଗ୍ ଦେଖିଥିଲି, ବଟ୍ ଆଣିପାରିନଥିଲି। ତ ଆଜି ସେଇଥିପାଇଁ ପୁଣି ପଳେଇଥିଲି ତୋଷାଳି ମେଳାକୁ। ଆଉ ମୁଁ ଯାଇକି ପହଞ୍ଚିଲା ବେଳକୁ କୌଣସି ବି ଦୋକାନ ଖୋଲିନଥିଲା, ବାସ୍ ଗୋଟେ ଦୁଇଟା ଦୋକାନ ହିଁ ଖୋଲିଥିଲା। ଆଉ ଏଇ ଯେଉଁ ବ୍ୟାଗ୍ଟି ଆଣିବା ପାଇଁ ଯାଇଥିଲି, ବଟ୍ ସେଇ ଦୋକାନରେ ଏଇ ବ୍ୟାଗ୍ଟି ନଥିଲା। ଆଉ ଗୋଟେ ଦୋକାନ ଖୋଜିଲା ପରେ ତ ମୁଁ ଫାଇନାଲି ସେଇ ଦୋକାନଟି ପାଇଗଲି। ତ ଏଇଠି ସେ ବ୍ୟାଗ୍ ଅଛି, ହେଲେ ସେ ଦୋକାନୀ ଭାଇମାନେ ନାହାନ୍ତି, କାହିଁକିନା ସେମାନେ ଗାଧୋଇବା ପାଇଁ ପଳେଇଛନ୍ତି। ତ ତୋଷାଳି ମେଳା 11ଟାରେ ଖୋଲେ ଆଉ ମୁଁ 10ଟାରୁ ପଳେଇଛି, ତ କେଉଁଠି ମୋତେ ବ୍ୟାଗ୍ ମିଳିବ? ତ ଏଇଠି ଫାଇନାଲି କିଛି ସମୟ ୱେଟ୍ କଲା ପରେ ମୁଁ ସେଇ ବ୍ୟାଗ୍ଟି ଆଣିଲି। ତ ଏଇ ବ୍ୟାଗ୍ଟି ମୋତେ ବହୁତ ସୁନ୍ଦର ଲାଗୁଥିଲା, ସେଇଥିଲାଗି ମୁଁ ରାତି ସାରା ଶୋଇ ବି ପାରୁନଥିଲି ଆଣିବି ବୋଲି। ଭାବୁଥିଲି କାଳେ କିଏ ନେଇଯିବ। ତ ଫାଇନାଲି ମୁଁ ଆଣିଦେଲି। ତ ଏଇଟା ଆସିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ତ ପାର୍ସଲ୍ ଆଣିଲା ପରେ ମୁଁ ଏଇଠି ଲଞ୍ଚ କରିଦେଇଥିଲି। ତ ସନ୍ଧ୍ୟାବେଳେ ଟିକେ ବାହାରି ଯାଇଥିଲି ରିଲାଏନ୍ସ ମାର୍ଟ, କାହିଁକିନା ମୋତେ କିଛିଟା ସାମାନ ଆଣିବାର ଥିଲା। ତ ଏଇଠି ଯାହା ଯାହା ଦରକାର ଥିଲା ଆଣିଦେଇଥିଲି। ଆଉ ସେ ଭାଇନା ମୋତେ ଏଇଠି ଗୋଟେ ବ୍ୟାଗ୍ ଆଉ ଚାବି ରିଙ୍ଗର ଅପସନ୍ ଦେଇଥିଲେ, ସେଟା ପୁଣି ମାତ୍ର 9 ଟଙ୍କାରେ। ତ ମୁଁ ଫାଷ୍ଟ ବ୍ୟାଗ୍ଟି ଆଣିଦେଇଥିଲି, କାହିଁକିନା ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଯିବି, ସେଇ ବ୍ୟାଗ୍ ନେଇକି ଯିବି। ତ ଆସିଲା ବେଳେ ଏତେ ପିଲା ଆଉ ବସ୍ ଦେଖିକି ଭାବିଲି, ଏଇଠି କ'ଣ ହେଉଛି? ତ ପଚାରିଲି, ସେଇ ଦିଦିଙ୍କୁ ଜଣେ ପଚାରିଲି, ତ ସେ କହିଲେ କି ଏଇଠି ବିଇଡ଼ି ଏକ୍ଜାମ୍ ଦେବା ପାଇଁ ଆମେ ଛିଡ଼ା ହେଇଛୁ, ଆନ୍ଧ୍ରା ଯିବୁ। ତ ସେଇଠୁ ଆସିଲା ପରେ ଯାହା ଯାହା ଜିନିଷ ଆଣିଥିଲି, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍ ବି କରିବେ, ସେୟାର କରିବେ। ତ ଏଇଠି ରାତିରେ ଆସିଲା ପରେ ଟିକେ ବର୍ଷା ହେଉଥିଲା ଆଉ ବର୍ଷର ଯେହେତୁ ପ୍ରଥମ ବର୍ଷା, ମୁଁ ପଳେଇଥିଲି ଟିକେ ଭିଜିବା ପାଇଁ। ତ ଏଇଠି ଭିଜିକି ଆସିଲା ପରେ ମୁଁ ଟିକେ ଖାଇ ଦେଇଥିଲି। ଇପି। ରହୁଛି, ଜୟ ଜଗନ୍ନାଥ।